ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁମୁସ୍ କିଚେନକୁ। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ପାଳ ଛତୁ ବେସର। କାହାକୁ କାହାକୁ ରେସିପିଟି ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିବେ। ପାଳ ଛତୁ ବେସର ପାଇଁ ମୁଁ ଏଇଠି କିଛି ଛତୁ ନେଇଛି, ପାଳ ଛତୁ, ଆଉ ଗୋଟେ ଦୁଇଟା ଟମାଟୋ ନେଇଛି, କିଛି ବଡ଼ ସାଇଜର ଦୁଇଟା ପିଆଜ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, କିଛି ସୋରିଷ ତେଲ, ଆଉ କାଶ୍ମୀରୀ ଚିଲି, ଗରମ ମସଲା, ଚିକେନ ମସଲା, ଲୁଣ, ହଳଦୀ, ଏସବୁ ଜିନିଷ ନେଇଛି। ପ୍ରଥମେ ତ ମୁଁ ଭଲ ଭାବରେ ପାଳ ଛତୁକୁ ଧୋଇ ନେଇଛି ଲୁଣ ହଳଦୀ ପାଣିରେ। ଧୋଇ ସାରିଲା ପରେ ସେଗୁଡ଼ିକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେଇଛି। କାଟିଦେବା ପରେ ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେବା ପରେ ଛତୁ ସବୁକୁ ପକେଇକି ଭଲ ଭାବରେ ଭାଜିଦେବା। ଛତୁ ଯେତେବେଳେ ଭାଜିବା ପାଇଁ ପକାଉ, ସେତେବେଳେ ଛତୁରୁ ବହୁତ ସାରା ଭାଜିଲା ବେଳେ ପାଣି ବାହାରେ। ସେ ପାଣି ସବୁକୁ ମୁଁ କ'ଣ କରିଛି ନା ଗୋଟେ ଗିନାକୁ କାଢ଼ି ଦେଇଛି। ଏହା କରିବା ଦ୍ୱାରା କ'ଣ ହୁଏ ନା ଛତୁଟି ଶୀଘ୍ର ଭାଜି ହେଇଯାଏ। ଆଉ ସେ ପାଣିଟିକୁ ମୁଁ ନ ଫୋପାଡ଼ିକି ତାକୁ ରଖିଛି, ମସଲାରେ ଦେଇକି ତାକୁ ସେ ପାଣିଟା ମୁଁ ୟୁଜ୍ କରିଦେବି। ଏବେ ଦେଖିପାରୁଥିବେ ଛତୁରୁ କେତେ ପାଣି ବାହାରୁଛି। ଚାଲନ୍ତୁ ଗୋଟେ ଗିନାକୁ କାଢ଼ି ନେବା। ଆଉ ଛତୁରୁ ପାଣି ସବୁ କାଢ଼ି ନେଲା ପରେ ଛତୁଟା ବହୁତ ଶୀଘ୍ର ତାର କଲର୍ ଚେଞ୍ଜ କରେ ଆଉ ବହୁତ ଶୀଘ୍ର ଭାଜି ହେଇଯାଏ। ଛତୁ ଭାଜି ହେବା ଭିତରେ ମୁଁ ପିଆଜ, ଅଦା, ଟମାଟୋ, ରସୁଣର ଗୋଟେ ମସଲା ବାଟି ଦେଇଛି ଆଉ ଜିରା ସୋରିଷର ଗୋଟେ ମସଲା ବାଟି ଦେଇଛି। ଦେଖିପାରୁଥିବେ, ଛତୁ ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଥାଳିଆକୁ ମୁଁ ଛତୁ ସବୁକୁ କାଢ଼ି ନେଇଛି। କିଛି ତେଲ ପକେଇଛି। ତେଲ ପକେଇଲା ପରେ କିଛି ଆଳୁ ମୁଁ ନେଇଥିଲି, ସେ ଆଳୁକୁ ସବୁକୁ ଭଲ ଭାବରେ 10 ମିନିଟ୍ ଭାଜିଦେବା ପରେ, ଆଳୁର କଲର୍ ଚେଞ୍ଜ ହେବା ପରେ ତାକୁ ମୁଁ କାଢ଼ିଦେବି। ଆଉ ବେଶୀ ଭାଜିବେନି, ହାଲକା ଭାଜିବେ, ତାକି ପାଣି ପଛରେ ମସଲାରେ ଦେଲେ ଆଳୁଟା ବି ସିଝିବ ସେଥିରେ। ତ ବେଶୀ ଭାଜିବେ ନାହିଁ, କଡ଼ା କରିବେ ନାହିଁ। ଏବେ ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଆଳୁ ସବୁକୁ ଗୋଟେ ଥାଳିଆକୁ କାଢ଼ି ନେବା। ଏବେ ଚାଲନ୍ତୁ କଡ଼େଇ ବସେଇକି ପୁଣି ସେଥିରେ କିଛି ତେଲ ଦେବା। ଆଉ ତେଲ ଦେଲା ପରେ ମୁଁ କିଛି ଚିନି ଦେଇଛି। ଚିନିର ହାଲକା ବ୍ରାଉନ୍ କଲର୍ ଆସିବା ପରେ ଆପଣ ସେଥିରେ ଯେଉଁ ପିଆଜ, ରସୁଣ, ଟମାଟୋ, ଅଦାର ଗୋଟେ ପେଷ୍ଟ ବନେଇଥିଲି, ସେ ମସଲାଟାକୁ ଦେବା। ସେ ମସଲାଟାକୁ ଦେଇକି କିଛି ସମୟ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ଏବଂ ଭଲ ଭାବରେ କଷିଦେବା, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳେଇବ। ମସଲାର କଞ୍ଚା ସ୍ମେଲଟା ଗଲା ପରେ ହାଲକା କଲର୍ ଚେଞ୍ଜ ହେବ। ଏଇଠି କଲର୍ ଚେଞ୍ଜ ହେଇଗଲାଣି, ଦେଖିପାରୁଥିବେ ତ, ସେ ମସଲାରୁ ତେଲ ମଧ୍ୟ ବାହାରିଗଲାଣି। ଚାଲନ୍ତୁ, ମୁଁ ଏଠି କିଛି କାଶ୍ମୀରୀ ଚିଲି ପକେଇଛି, ଗରମ ମସଲା, ଚିକେନ ମସଲା ପକେଇକି ଭଲ ଭାବରେ ଗୋଳେଇଛି ଆଉ କିଛି ହଳଦୀ ପକେଇଛି। ତାପରେ ମୁଁ ଲୁଣ ଏଠି ଆଡ଼୍ କରିନି, କାହିଁକିନା ମୁଁ ଛତୁକୁ ଛତୁରେ ଲୁଣ ପକେଇ ଭାଜିଥିଲି, ଆଳୁରେ ମଧ୍ୟ ଲୁଣ ପକେଇଥିଲି। ତ ସେଥିପାଇଁ ମୁଁ ମସଲାରେ ଆଉ ଲୁଣ ଦେଇନି। ମୁଁ ପଛରେ ମସଲାରେ ପାଣି ଦେଲା ପରେ ଦେଖିବି, ଯଦି ମୋତେ ଆଉ ଟିକେ ଲାଗିବ ଲୁଣ ପକେଇବା ପାଇଁ ତ ମୁଁ ଲୁଣ ପକେଇବି। ମସଲା ଭଲ ଭାବରେ କଷିଦେବା। କଷି ସାରିଲା ପରେ ଛତୁ ଆଳୁକୁ ପକେଇଦେବା। ଆଳୁ ପକେଇ ସାରିଲା ପରେ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ହେବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିବା। ଏପଟ ସେପଟ ହେଇଗଲା ପରେ ମସଲା ସବୁ ଦେଖିପାରୁଥିବେ ଭଲ ଭାବରେ ଛତୁ ଆଳୁ ସହିତ କୋଟିଂ ହେଇଯାଇଛି। ଏବେ ଚାଲନ୍ତୁ ସେଥିରେ କିଛି ଗରମ ପାଣି ଦେଇଦେବା। ଗରମ ପାଣି ଦେଲା ପରେ ଛାଡ଼ିଦେବା ଛତୁ ଆଳୁ ଭଲ ଭାବରେ ଫୁଟିବା ପାଇଁ। ଦେଖିପାରୁଥିବେ ଭଲ ସେ କେମିତି କଲର୍ ଛତୁ ଦେଖାଯାଉଛି, ମସଲାର କଲର୍ଟା ବି କେମିତି ଦେଖାଯାଉଛି ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମର ଭଲ ଭାବରେ ଛତୁ ଫୁଟିଗଲାଣି। ଫୁଟିଗଲା ପରେ ମୋତେ ଲାଗିଲା କି ଆଉ ଟିକେ ଲୁଣ କମି ଅଛି, ତ ମୁଁ ସେଠି କିଛି ଲୁଣ ଆଡ଼୍ କରିଦେଇଛି। ଏବେ ଚାଲନ୍ତୁ ଛତୁର ଯେଉଁ ପାଣି ରଖିଥିଲେ ତାକୁ ସବୁ ଆଡ଼୍ କରିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଜିରା ସୋରିଷ ବାଟଣ ଯେଉଁ ବାଟିକି ରଖିଥିଲେ ତାକୁ ଭଲ ଭାବରେ ପକେଇଦେବା। ପକେଇକି